ସମସ୍ତଙ୍କୁ ନମସ୍କାର ଧନ୍ୟବାଦ କରୁଛି ୟୁଟ୍ୟୁବ୍ ମାଧ୍ୟମରୁ 1K ସବସ୍କ୍ରାଇବର୍ ହେଇଛି ଯାହାକି ଯେଉଁ ୟୁଟ୍ୟୁବ୍ରେ ଗୋଟେ ଟ୍ରେଣ୍ଡ ରହିଅଛି ଟ୍ୟାବ୍ ବୋଲିକି ଟ୍ୟାବ୍ ଅନ୍ କରୁ କରୁ 1000 ସବସ୍କ୍ରାଇବର୍ ସାଙ୍ଗେ ସାଙ୍ଗେ ହେଇଛି। ବିଶେଷ କରି ମୁଁ ଧନ୍ୟବାଦ ଦେଉଛି। ଆଉ ସମସ୍ତେ ନୂଆ ନୂଆ ୟୁଟ୍ୟୁବ୍ ମାନେ କରୁଥିବେ କେମିତି 1K ସବସ୍କ୍ରାଇବର୍ ଆଉ ହେବ ଆଉ ଯେମିତି ଗ୍ରୋଥ୍ ହେବ ଚ୍ୟାନେଲ୍ ଆଉ ସମସ୍ତେ ଆଶା କରୁଥିବେ। କିନ୍ତୁ ମୁଁ ଗୋଟେ ଅନ୍ କଲି ୟୁଟ୍ୟୁବ୍ରୁ ସେ ୟୁଟ୍ୟୁବ୍ ଟ୍ୟାବ୍ ଅନ୍ କରିବାରୁ ସାଙ୍ଗେ ସାଙ୍ଗେ ମୋର 1K ସବସ୍କ୍ରାଇବର୍ ହେଇଅଛି। ସବସ୍କ୍ରାଇବର୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।